ମନର ବିସ୍ତୃତ ଇଲାକାରେ ଅନେକ ଭାବ ଆତଜାତ ହୋଇଥାଏ। ଯେଉଁ ଭାବ ଶ୍ରଦ୍ଧାରୁ ଜାତ ହୁଏ, ତାହା ଈଶ୍ୱରୀୟ ପ୍ରାପ୍ତି କରିଥାଏ। ଯେଉଁ ଭାବ ସହିତ ପ୍ରବଣତା ଜଡ଼ିତ ହୋଇଯାଏ, ତାହା ଭାବ ପ୍ରବଣତାର ରୂପ ନିଏ। ଏହା ଐନ୍ଦ୍ରଜାଲିକ ସମ୍ମୋହନ ସୃଷ୍ଟି କରେ। ବିଶ୍ୱାସର ଆଖିରେ ମିଛ ପ୍ରହେଳିକା ସୃଷ୍ଟି କରେ। କ୍ରମଶଃ ଏହି ଭାବପ୍ରବଣତା ଗଭୀର ଭାବପ୍ରବଣତାର ରୂପ ନିଏ। ସେତେବେଳେ ସିଏ ହୃଦୟହୀନ ହୋଇପଡ଼େ। ସବୁ ସମ୍ପର୍କର ସେତୁକୁ ଭାଙ୍ଗି ଚୁରମାର କରି ହତାଶାର ହିଲ୍ଲୋଳ ତୋଳେ। ସେଇଥିପାଇଁ ପ୍ରତିଦିନ ଭାବକୁ ଟିକେ ବିନୋଦିତ କରି ରଖିପାରିଲେ ଭଲ। ପ୍ରତିଦିନ ଟିକେ ଚାଲିବା, ଟିକେ ବସିବା ଉଠିବା, ଟିକେ ବହି ପଢ଼ିବା, ଟିକେ ଯୋଗ କରିବା, ଟିକେ ସୁଷମ ଖାଦ୍ୟ ଖାଇବା, ଟିକେ କହିବା, ଟିକେ ଲେଖିବା, ଟିକେ ବାଣ୍ଟିବା, ଯଦି ପାରିବା ଆଉ ଟିକେ ହସିବା। ଫଳରେ ମନର ଭାବ ହାଲୁକା ହେବ, ସେଥିରୁ ସଂକୀର୍ଣ୍ଣତା ଚାଲିଯିବ। ମନର ଭାବ ବିସ୍ତାରିତ ହେବ, ପ୍ରଗତିଶୀଳ ହେବ। ସେହି ଭାବ ଅଳ୍ପରେ ବି ଆତ୍ମସନ୍ତୋଷ ଦେବ। ମନର ଭାବରୁ ଗଭୀର ପ୍ରବଣତା ଦୂରେଇ ଯିବ। ସେହି ଭାବ ଆମକୁ ମହାନୁଭବତା ଦେବ।